ଆଜିକାଲି ପିଲାମାନେ ଏତେ ସମୟ ଯୋଉ ମୋବାଇଲ ଦେଖୁଛନ୍ତି ତାଙ୍କ ବିଷୟରେ କିଛି କହିବେ? ହଁ, ଭଲ କ୍ୱେଶ୍ଚେନ୍ ଗୋଟେ ପଚାରିଲେ କି ପିଲାମାନେ ଯୋଉ ଏତେ ସମୟ ମୋବାଇଲ ଦେଖୁଛନ୍ତି ତା ଦ୍ୱାରା କ'ଣ ପ୍ରଭାବ ପଡୁଛି। ସମସ୍ତେ ଜାଣିଛନ୍ତି କି ତାଙ୍କର ଆଇସାଇଟ୍ ଇସ୍ୟୁ ରହୁଛି, ବ୍ରେନରେ ବି କିଛି ପ୍ରୋବ୍ଲେମ ରହୁଛି। ଏଟା ଗୋଟେ କମନ୍ କଥାଟେ, ଏଟା ତ ନିଶ୍ଚିତ ପ୍ରଭାବ ପଡୁଛି, କିନ୍ତୁ ତାର ଗୋଟେ ବ୍ରଡର ସେନ୍ସ ବି ଅଛି, ଗୋଟେ ବହୁତ ବଡ଼ ଇମ୍ପାକ୍ଟ ବି ସେ ପକାଉଛି। ଯେମିତିକି ଗୋଟେ ଦିନରେ 24 ଘଣ୍ଟା ଥାଏ ଆଉ ଭାରତୀୟ ସ୍କ୍ରିନ୍ ଆୱାର କହୁଛି 5ରୁ 6 ଘଣ୍ଟା। ଗୋଟେ ପିଲାଟେ 5-6 ଘଣ୍ଟା ମୋବାଇଲ ଦେଖୁଛି, ଗୋଟେ ଆଡଲ୍ଟ ବି 5-6 ଘଣ୍ଟା ମୋବାଇଲ ଦେଖୁଛି। ତ ଏଟା ଗୋଟେ ଗୁଗଲ ଇଣ୍ଡେକ୍ସରେ ଦେଖାଉଛି କି 5-6 ଘଣ୍ଟା ଆମର ସ୍କ୍ରିନ୍ ଆୱାର ରହୁଛି। ତ 24 ଘଣ୍ଟାରୁ ଆମର 5-6 ଘଣ୍ଟା ଗଲା ପରେ ଆମେ 18 ଘଣ୍ଟା ବଞ୍ଚୁଛୁ। ତ ଆମେ ଭାବୁଛୁ ସମୟ କୁଆଡେ ପଳେଇଗଲା। ଇଏ ହେଲା ଗୋଟେ କଜ୍। ସେକେଣ୍ଡ ଜିନିଷ ହଉଛି କି ତାଙ୍କର ପ୍ରଡକ୍ଟିଭିଟି, ତାଙ୍କର କ୍ରିଏଟିଭିଟି ଇଏ ବି କମି ଯାଉଛି। ତ ପିଲାମାନେ ଯେଉଁ সময়ଟା ମୋବାଇଲ ଦେଖୁଛନ୍ତି ସେ ସମୟରେ କମ୍ପ୍ଲିଟଲି ଫୋକସ୍ଡ ହେଇକି ରହୁଛନ୍ତି ଗୋଟେ ଜିନିଷ ଉପରେ, ତ ତାଙ୍କର କ୍ରିଏଟିଭିଟିଟା ପୁରା କମି ଯାଉଛି। ସେଇ ସମୟରେ ସେମାନେ ଚାହିଁଥିଲେ ବହୁତ କିଛି କରିପାରିଥାନ୍ତେ, ବିକଜ ସେମାନେ ବହୁତ ୟଙ୍ଗ, ତାଙ୍କ ମାଇଣ୍ଡ ବହୁତ ଫ୍ରେଶ। ତ ଯେଉଁ ଜିନିଷଟା ତାଙ୍କର ବ୍ରେନକୁ ଯିବ ସେମାନେ ସେଇ ଜିନିଷଟାକୁ ନେଇକି ବହୁତ ଭଲ ଭାବରେ କାମ କରିପାରିବେ। ତ ବ୍ରେନ ଭିତରକୁ ବହୁତ ଗୁଡ଼ାଏ ଜିନିଷ ପଳେଇ ଯାଉଛି ଯୋଉଟା କି ତାଙ୍କ କ୍ରିଏଟିଭ ଆଇଡିଆସକୁ ନଷ୍ଟ କରିଦେଉଛି। ଯେହେତୁ ସେମାନେ ଜେନ୍ ଜେଡ୍, ସେମାନଙ୍କ ପାଖରେ ନିଶ୍ଚିତ ଗୋଟେ ଡିଫରେଣ୍ଟ କଳା ଅଛି, ଡିଫରେଣ୍ଟ ନଲେଜ ତାଙ୍କ ଭିତରେ ଗୋଟେ ଆସୁଛି, ବଟ୍ ସେଇ ଜିନିଷଟାକୁ ସେମାନେ ଚ୍ୟାନେଲାଇଜ କରିପାରୁନାହାନ୍ତି। ଚାଇନା ଏବେ ରିସେଣ୍ଟଲି ଗୋଟେ ଲ ବାହାର କରିଛି, ଆପଣ ବି ତାକୁ ସର୍ଚ୍ଚ କରିକି ଦେଖିପାରିବେ। 2 ଘଣ୍ଟା ସ୍କ୍ରିନ୍ ଟାଇମ୍ ରେଷ୍ଟ୍ରିକ୍ଟ କରିବା ପାଇଁ ସେ ଗୋଟେ ଲ ଫର୍ମେସନ କରିଛନ୍ତି। ତ ସେମାନେ ତ ବହୁତ ଚାଲାକ, ସେମାନେ ଜାଣିଛନ୍ତି କି ଆଗାମୀ ଦିନରେ ୟଙ୍ଗ ଟ୍ୟାଲେଣ୍ଟସ୍ ମାନେ ଆଉ ତାଙ୍କ ଦେଶର ଭବିଷ୍ୟତ ମାନେ କୁଆଡେ ନଷ୍ଟ ହେଇଯିବେ। ତ ସେଇ ପଏଣ୍ଟ ଅଫ ଭ୍ୟୁରେ ସେମାନେ 2 ଘଣ୍ଟା କେବଳ ସ୍କ୍ରିନ୍ ଆୱାର ରଖିବା ପାଇଁ ପ୍ଲାନ୍ କରିଛନ୍ତି ଏବଂ ଲ ବାହାର କରିଛନ୍ତି। ତ ଏଇ ଯୋଉ ସମୟ ରହୁଛି, ଯୋଉ ସମୟରେ ସେମାନେ ମୋବାଇଲ ଦେଖୁଛନ୍ତି, ତ ଅଭିଭାବକ ମାନଙ୍କୁ ଗୋଟେ ଅନୁରୋଧ ରହିବ କି ସେମାନେ ଯଦି ସେଇ ସମୟରେ ପିଲାମାନଙ୍କୁ ତାଙ୍କ ରୁଚି ଅନୁସାରେ କିଛି ଜିନିଷ ଯୋଗେଇ ଦେବେ, ଯେମିତିକି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍, ଗିଟାର, ତବଲା, ହାରମୋନିୟମ, ପିଆନୋ, ଏଇ ପ୍ରକାରର କିଛି ଯଦି ତାଙ୍କର ରୁଚି ଥାଏ, ନହେଲେ ତାଙ୍କର ଯଦି ମ୍ୟୁଜିକ ଡ୍ୟାନ୍ସରେ ରୁଚି ଥାଏ, ସଙ୍ଗରେ ରୁଚି ଥାଏ, ଡ୍ରଇଂସରେ ରୁଚି ଥାଏ, ବହୁତ ଗୁଡ଼ାଏ ଜିନିଷ